ଆଜି ମୋର ଦେହ ଖରାପଟା ଏମିତି ଥିଲା ଯେ ମନ ହେଉନଥିଲା ମୋତେ କିଛି କରିକି ବନେଇବା ପାଇଁ। ହେଲେ ଝିଅ ଯେହେତୁ ଜିଦି ଲାଗିଲା, ମମିଲୋ, ଆଜି ବର୍ଷା ହେଉଛି, କିଛି ନା କିଛି ନୂଆ ଆଇଟମ୍ କର ଯୋଉଟାକି ତୁ କେବେ ବନେଇ ନଥିବୁ। ସତରେ କିନ୍ତୁ ମୁଁ କେବେ ହେଲେ ଏଇ ଯୋଉ ସମୋସାଟା ବନଉଛି ନା, କେବେ ହେଲେ ମୁଁ ବନେଇ ନଥିଲି। ଆକୁ ହିନ୍ଦୀରେ ସମୋସା କୁହନ୍ତି, କିନ୍ତୁ ଓଡ଼ିଆରେ ଆମର ସିଙ୍ଗଡ଼ା ବୋଲିକି କୁହନ୍ତି। ଆଜି କଣ ହେଇଛି ନା, ଆଜି ଟିକେ ଟିକେ ବର୍ଷା ହଉଥିଲା। ସେଇ ସମୟରେ ଝିଅ ମୋର କହିଲା ତା ଜେଜେକୁ ଯାଇ, ଜେଜେଲେ, ମୋ ପାଇଁ ସିଙ୍ଗଡ଼ା ନେଇକି ଆସିବ, ମୁଁ ଖାଇବି। ହେଲେ ଏତେ ବର୍ଷା ହଉଛି, ବର୍ଷାରେ କିଏ ବା ବାହାରିକି ଯିବ? ହେଲେ ବାହାରି ନ ଯାଇ ପାରିବାରୁ ସେ ଏତେ କାନ୍ଦିଥିଲା କାନ୍ଦିଥିଲା ଯେ ତା ଜିଦି ଦେଖିକି ମୁଁ ବାଧ୍ୟ ହୋଇଥିଲି, ମୋ ଦେହ ଖରାପ ହଉ ବରଂ ଗୋଟେ ସିଙ୍ଗଡ଼ା ବନେଇବାକୁ। ହେଲେ ସିଙ୍ଗଡ଼ା ନା, ସତ କଥା, ମତେ ଜମାରୁ ବି ଆସେନି। କଣ କଲି, ୟୁଟ୍ୟୁବରୁ ଖୋଜି ଖୋଜିକିନି ବାହାର କଲି ସିଙ୍ଗଡ଼ା। ସିଙ୍ଗଡ଼ାଟା କେମିତି ବନା ହୁଏ? ଫାଷ୍ଟ କଣ କଲି ନା, ଆଗେ ସିଝେଇ ଦେଲି ମଟର। ତାପରେ ଘରେ ଆବଶ୍ୟକ ଅନୁସାରେ ଯେ ସବୁ ଜିନିଷ ଥିଲା, ସବୁକୁ ସିଝେଇ ସାଝେଇ ଦେଲି। ଆଳୁ ଯେମିତି ମଟର ସବୁ ସିଝେଇକି ରଖିଦେଇଥିଲି। ତାପରେ ଆଳୁରୁ ଗୋଟେ ଚୋଖା ବନେଇ ଦେଇଥିଲି। ସାଦା ସିମ୍ପଲ ଭାବରେ ପିଆଜ, ରସୁଣ, ଅଦାକୁ ଛେଚିକି ଭାଜି ଦେଇଥିଲି। ଆଉ ତା ଦେହରେ ଆଳୁକୁ ଯୋଉ ସିଝେଇକି ରଖିଥିଲି, ତାକୁ ବି ପକେଇକି ଭାଜିଦେଲି। ଆଉ ହଳଦୀ, ଲୁଣ ଟିକେ ଆବଶ୍ୟକ ଅନୁସାରେ ତ ସବୁ ମସଲାରେ ପଡେ, ସେଥିରେ ହିଁ ପକେଇ ଦେଇଥିଲି। ଆଉ ୟୁଟ୍ୟୁବରେ ନା ଯେମିତି ଶିଖିଥିଲି, କିଛି ମଇଦା ଆଣିକି ତାକୁ ଚକଡ଼ା ଚକଡ଼ିକି ଅଟା ଗୁଳା ଭଳିଆ କରିକି କିଛି ସମୟ ଆଗରୁ ରଖିଦେଇଥିଲି। ଆଉ ତା ଦେହରେ କଳା ଜିରା ଟିକେ ପକେଇ ଦେଇଥିଲି। ଆଉ ତାପରେ କାଟିକି ତାର ସେପ୍ଟାକୁ ଦେଇ ଦେଇଥିଲି, କାଟି କୁଟିକି ସିଙ୍ଗଡ଼ା କରିବା ପାଇଁ। କାଟି କୁଟି ଦେଇ ସାରିଲା ପରେ, ହେଲେ ବନେଇବି କେମିତି? ତାର ସେ ସେପ୍ ଦେଇ ଆସିବନି। ସେଇ ସମୟ ଭିତରେ ମୋ ନଣଦ ଆସିକି କହିଲା, ଭାଉଜ, ତମକୁ ତ ବନେଇ ଆସେନି। ତାପରେ ମୁଁ ଯେତେ ସେପ୍ ଦେଲି, ମୋର ହେଲାନି, ସବୁବେଳେ ମାନଚିତ୍ର ଭଳିଆ ହେଇଗଲା। ତାପରେ ମୋ ନଣଦ ଆସିକି ସେଇଟାକୁ ବଢିଆ ଭାବରେ ପାଣି ଦେଇକି ସାଇଡ୍ ସାଇଡ୍ରେ ବଢିଆ ଯୋଉ ଚୋଖାଟା ଯୋଉ କରିଥିଲି, ତା ଦେହରେ ପୁରେଇକି ତାକୁ ବନେଇ ଦେଇଥିଲି। ପୁରେଇ ଦିଏ ସିଙ୍ଗଡ଼ାଟାକୁ ଦେଖିକି ଝିଅ କହିଲା, ମା ଲୋ, ଆଜି କଣ ଧଳା ଧଳା ସିଙ୍ଗଡ଼ା ବନେଇଛୁ? ଏମିତି ତ ସିଙ୍ଗଡ଼ା ମୁଁ କେବେ ଖାଇନି। ମୁଁ, ଆରେ ପାଗିଳି, ଏମିତି ବନା ହୁଏନି। ତାପରେ ତେଲ କିଛି ଗରମ କରିବି, ତା ଦେହରେ ଗୋଟେ ପରେ ଗୋଟେ ପକେଇକି ଛାଣି ସାରିଲା ପରେ ତୋର ଯୋଉ କିଣା ହେଇଥିବା ମାର୍କେଟରୁ ସମୋସା ଭଳିଆ ପୁରା ଦେଖାଯିବ। ଆଉ ତାପରେ ବନଉ ବନଉ ଦିଅର ବାବୁ ଆସି କହିଲେ, ଭାଉଜ, ତମେ କଣ ନ ବନେଇଛ ମ ସିଙ୍ଗଡ଼ା, ମୋର ତ ବହୁତ ଫେଭରାଇଟ୍ କହିକି ହଡ଼ବଡ଼ାରେ ଗରମ ଗରମ ଗୋଟେ ନେଇକି ଖାଇ ଦେଇଥିଲେ। ଆଉ ତାପରେ ମୁଁ ନେଇକି ମୋ ଝିଅକୁ ଦେଇଥିଲି। ହଁ, ଆପଣମାନେ ଖାଲି ଏମିତି ସବୁବେଳେ ମୋର ଭିଡ଼ିଓ ଆଉ ମୋ ଭଏସ୍ ଦେଖୁଥିବେ ଆଉ କମେଣ୍ଟସ୍ କରୁଥିବେ, ହେଲେ ଗୋଟେ ଗୋଟେ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅନ୍ତୁ।